ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନାମ ଦାବି ଆମର ଦାବି ଆମର ଦାବି। ବାରମ୍ବାର ଧାରଣାରେ ବସିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଦାବି ବି ଜଣାଇଲେ। ନିଜର ସ୍ଥାୟୀ ନିଯୁକ୍ତି ଦାବି କଲେ କଳା ଏବଂ କ୍ରୀଡ଼ା ଶିକ୍ଷକ। କିନ୍ତୁ ଆଜିକୁ 9 ବର୍ଷ ବିତି ଯାଇଥିଲେ ବି ସରକାର ଶୁଣିନାହାନ୍ତି କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କ ଦାବି। କେବଳ ସେମାନଙ୍କୁ ସରକାରଙ୍କ ଠାରୁ ମିଳିଛି ଖାଲି ଫମ୍ପା ପ୍ରତିଶ୍ରୁତି। 2 ମାସ ମଧ୍ୟରେ ଦାବି ପୂରଣ କରିବାକୁ କହି ଚୁପ୍ ବସିଛି ଶିକ୍ଷା ବିଭାଗ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2017ରୁ କେନ୍ଦ୍ର ସରକାର କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କ ପାର୍ଟ ଟାଇମ୍ ନିଯୁକ୍ତିକୁ ଉଠାଇ ଦେଇଥିବା ବେଳେ କାହିଁକି ରାଜ୍ୟ ସରକାର ପାର୍ଟ ଟାଇମ୍ ନିଯୁକ୍ତି ଭିତ୍ତିରେ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ କାମ କରାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଳା ଏବଂ କ୍ରୀଡ଼ା ଶିକ୍ଷକ। ଆମର ପ୍ରଥମ ଦାବି ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟ ଦାବି ପାର୍ଟ ଟାଇମ୍ ଉଚ୍ଛେଦ, ଯାହା କେନ୍ଦ୍ର ସରକାର କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ 2018, 2019, 2020, 2021 ଆର୍ଥିକ ବ୍ୟବରାଦରେ ଯାହା କରିଛନ୍ତି ତାକୁ ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ। 2021ରେ ପାର୍ଟ ଟାଇମ୍ ଉଚ୍ଛେଦ କରାଯାଉ। 8 ବର୍ଷ ଚାକିରି କରିବା ପରେ ବି ଆମେ କାହିଁକି ହତାଦାର, ଆମେ ଏତିକି ଅନୁରୋଧ କରିବାକୁ ଚାହିଁବୁ ସରକାରଙ୍କୁ। ଆଜି ବି ମନରେ କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି ଯେ କଳା କ୍ରୀଡ଼ାକୁ ନେଇକି ଏତେ ଗର୍ବ କରୁଥିବା ସରକାର ଆଜି କ'ଣ ପାଇଁ ଚୁପ୍? ଆଜି ଆମେ କ'ଣ ପାଇଁ ଏତେ ହତାଦାର ହବୁ? ଗୋଟିଏ ପଟେ ସମସ୍ତ ସ୍କୁଲରେ କଳା ଏବଂ କ୍ରୀଡ଼ାକୁ ଗୁରୁତ୍ୱ ଦେଉଥିବା କଥା କହୁଥିବା ରାଜ୍ୟ ସରକାର କାହିଁକି କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ଅଣଦେଖା କରୁଛନ୍ତି ତାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ରାଜ୍ୟ ସରକାର ପାର୍ଟ ଟାଇମ୍ ନିଯୁକ୍ତି ଭିତ୍ତିରେ କାମ କରାଇବା ସହିତ 7,000 ଦରମାରୁ EPF ଏବଂ ESI ମଧ୍ୟ କାଟୁଛନ୍ତି। କଳା ଓ କ୍ରୀଡ଼ା ଶିକ୍ଷକଟିଏ ଦରମା ପାଇବା ବେଳକୁ 5,500 କିମ୍ବା 6,000 ଦରମା ପାଉଛି, ଯାହାକୁ ନେଇ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ବୋଲି କହିଛନ୍ତି କ୍ରୀଡ଼ା ଶିକ୍ଷକ। ଆମ ଯେଉଁମାନେ PG MPhil PhD କରିକି ଯେଉଁମାନେ ମଧ୍ୟ ସର୍ଭିସ୍ କରିଛନ୍ତି ଏଥିରେ, ସେମାନଙ୍କୁ ମାନେ ମାସିକ 5,452 ଦେବା, ଏଇଟା କେତେ ଯେ ମାନେ ଯନ୍ତ୍ରଣାଦାୟକ। ଯେଉଁମାନେ ଆମେମାନେ ଅଛୁ ଏଥିରେ, ଆମ ପରିବାର କେମିତି ମାନେ ପ୍ରତିପୋଷଣ କରୁଛୁ, ଆମେ ଦିନେ ଦିନେ ଆମ ପିଲାମାନେ କେତେଜଣ ଏହାକୁ ଚିନ୍ତା କରି କରି ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି, ସୁଇସାଇଡ୍ କରିଦେଉଛନ୍ତି। ଏହା ଚଳିବା ବହୁତ ଅସମ୍ଭବ ଆଉ କଷ୍ଟଦାୟକ। କ୍ରୀଡ଼ା କ୍ଷେତ୍ରରେ ବି ବହୁତ ଉନ୍ନତି କରିଛୁ, ଯେଉଁଟାକି ଆପଣମାନେ ସ୍କୁଲକୁ ଯାଇକି ବି ନିଜେ ଅନୁଭବ କରିପାରିବେ। ପିଲାମାନେ ଆସିବା ପାଇଁକି ଇଚ୍ଛୁକ, ଏଥିପାଇଁକି ଆମେମାନେ ସେଇଠି ଅଛୁ। ତାଙ୍କର ସବୁବେଳେ ତ ପଢ଼ା ନିହାତି ଜରୁରୀ ନୁହେଁ, ପଢ଼ା ସହିତ ପିଲାଙ୍କର ବି ମନୋରଞ୍ଜନ ହେବା ନିହାତି ଜରୁରୀ, ଯେଉଁଟାକି ଆମ ଦ୍ୱାରା ସେଇଟା ସମ୍ଭବ ହେଉଛି। ଆଉ ଯଦି କଳାକାର ସେତିକି ମାନେ ଦୁଃଖରେ ଅଛି ଆଉ ତା ସରକାର ସେ ଦୁଃଖଟା ଶୁଣିଲେ ଆମେ ବହୁତ ଖୁସି ହେଉ। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ଥାୟୀ ନିଯୁକ୍ତି ଦାବିରେ ଲଢେଇ ଚାଲିଛି, ଚାଲିବ।